ଛୋଟ ଶିଶୁର ମନ ହେଉଛି ଗୋଟେ ଖୋଲା ସାଧା କାଗଜ ଭଳିଆ। ଯେମିତିକି ସାଧା ପେପର୍ରେ କିଛି ବି ଲେଖା ହେଇନଥାଏ, ଆମେ ଯାହା ଲେଖିବା ସେ ତାହା ହିଁ ଲେଖା ହେଇକି ରହିଥାଏ, ସେମିତି ଗୋଟେ ଛୋଟ ଶିଶୁର ମୁଣ୍ଡରେ କିଛି ନଥାଏ। ଛୁଆ ଦିନରୁ ଆମେ ତା ମୁଣ୍ଡ ଭିତରେ ଯାହା ପୂରେଇବା, ଯେଉଁ ପ୍ରକାର ରୂପରେଖ ପୂରେଇବା ଆଉ ଯେଉଁ ପ୍ରକାରର ସକାରାତ୍ମକ ଆଉ ନକାରାତ୍ମକ ଭାବନା ପୂରେଇବା, ସେ ବଡ଼ ହେଲେ ସେଇ ଆକାର ଧରିବ, ସେ ସେଇ ପ୍ରକାର ହେବ, ସେ ଆମକୁ ସେଇ ପ୍ରକାର ବ୍ୟବହାର କରିବ। ତେଣୁକରି ପ୍ରତ୍ୟେକଟି ମା ବାପାଙ୍କର ଦାୟିତ୍ୱ ହେଉଛି ଗୋଟେ ଛୋଟ ଶିଶୁ ମୁଣ୍ଡରେ କୌଣସି ନକାରାତ୍ମକ ଭାବନା ପୂରେଇବା କଥା ନୁହଁ, ବରଂ ସକାରାତ୍ମକ ଭାବନାକୁ ପ୍ରବେଶ କରାଇବାକୁ ଦେବା କଥା, ତାକୁ ଭଲ ଭଲ ଶିକ୍ଷା ଦେବା କଥା, ଭଲ ଭଲ ଜିନିଷ ପୂରେଇବା କଥା। କାରଣ ଯଦି ଆମେ ଫର୍ ଏକ୍ଜାମ୍ପଲ୍ ଆମେ ଗୋଟେ ଲୋକ ନାଁରେ ତାକୁ ସବୁଦିନ କହୁଥିବା କି ଇଏ ଏମିତି, ଏମିତି ଖରାପ, ଏମିତି ଚାଲୁଛି, ଏମିତି ବୁଲୁଛି, ତ ସେ ବଡ଼ ହେଲେ ସେଇ ଲୋକକୁ ଅଧିକ ଘୃଣା କରିବ। ସେ ଲୋକ ତା ପାଇଁ ଯେତେ ବି ଭଲ କରୁ, ସେ ଘୃଣା କରିବ, ସେ ତା'ର ନିଜର ଲୋକ ହେଉନା କାହିଁକି। ଯଦି ଆଜି ସେ ଅଲଗା ଲୋକକୁ କହୁଛି, ଧୀରେ ଧୀରେ ତା ମନ ଭିତରେ ଏତେ ନକାରାତ୍ମକ ଭାବନା ଭରି ହେଇକି ରହିଯିବ, ସେ ତା'ଠୁ ଆରମ୍ଭ କରିକି ସବୁ ଦୁନିଆ ସାରା ଲୋକଙ୍କୁ ନକାରାତ୍ମକ ଭାବିବ। ତେଣୁକରି ସବୁବେଳେ ଛୁଆକୁ ସକାରାତ୍ମକ ଜିନିଷ ବାପା ମାଆଙ୍କର ଦାୟିତ୍ୱ ହେଉଛି ବୁଝେଇବା। ତାପରେ ନକାରାତ୍ମକ ଜିନିଷ କିଛି ମାତ୍ରାରେ ସେ ସମାଜରୁ ପାଇଯାଏ, କାରଣ ଆମ ସମାଜରେ ଯେମିତି ଭଲ ଲୋକ ଅଛନ୍ତି, ସେମିତି କିଛି ନକାରାତ୍ମକ ଲୋକ ବି ଅଛନ୍ତି। ତେଣୁକରି ସକାରାତ୍ମକ ନକାରାତ୍ମକ ଜିନିଷ ସେ ତା'ର ଆଖପାଖ ଜାଗାରୁ, ପରିବେଶରୁ ଆଉ କିଛି ସମାଜରୁ ପାଇଯାଏ। ତେଣୁକରି ବାପା ମାଆଙ୍କର ଦାୟିତ୍ୱ ହେଲା ସବୁବେଳେ ଗୋଟେ ଶିଶୁକୁ ଭଲ ଗାଇଡ଼ାନ୍ସ ଦେବା। ଯଦି ସକାରାତ୍ମକ ଜିନିଷ ତାକୁ ବୁଝେଇବା, ତାହେଲେ ସେ ସକାରୀ ହେବ, ଯଦି ନକାରାତ୍ମକ ଜିନିଷ ବୁଝେଇବା, ତାହେଲେ ସେ ନକାରାତ୍ମକ ହେବ। ତେଣୁକରି ପ୍ରତ୍ୟେକ ପ୍ୟାରେଣ୍ଟସ୍ଙ୍କର ଦାୟିତ୍ୱ ଏହା ରହିବା ଦରକାର ଯେ ଗୋଟେ ଛୁଆକୁ ସବୁବେଳେ ଭଲ ଜିନିଷ ଶିଖେଇବା, ଭଲ ଜିନିଷ ବତେଇବା। ଯେମିତି ଗୋଟେ କୁମ୍ଭକାର ଗୋଟେ ମାଟିକୁ ଯେଉଁ ପ୍ରକାରର ଆକାର ଦିଏ, ସେ ସେଇ ପ୍ରକାରର ହୁଏ। କାରଣ ସିଏ ହୁଏତ ମାଠିଆ ହେଇପାରେ, ସେ ହୁଏତ ଦୀପ ହେଇପାରେ, ସେ କିଛି ବି ହେଇପାରେ। ସେମିତି ଗୋଟେ ଛୋଟ ଶିଶୁର ମୁଣ୍ଡଟା ହେଉଛି ଗୋଟେ ମାଟି ପିଣ୍ଡୁଳା, ତାକୁ ଆମେ ଯେଉଁ ପ୍ରକାର ରଙ୍ଗରେ ରଙ୍ଗେଇକି ରୂପ ଦେବା, ସେ ସେଇ ପ୍ରକାର ହେବ। ତେଣୁକରି ସବୁବେଳେ ଗୋଟେ ଛୋଟ ଶିଶୁକୁ ସକାରାତ୍ମକ ଜିନିଷ ହିଁ ମା ବାପା ଶିଖେଇବା ଦରକାର, ଆଉ ସବୁବେଳେ ଖରାପ ଆଉ ଭଲ ଜିନିଷ ଭିତରୁ ଭଲ ଜିନିଷ ଚୁଜ୍ କରିବାକୁ ଶିଖେଇବା ଦରକାର। କାରଣ ପ୍ରତ୍ୟେକଟି ଲୋକ ପ୍ରାୟ ଖରାପ ଜିନିଷଟାକୁ ଲୋକଙ୍କର ଆଗ ଡିଟେକ୍ଟ କରନ୍ତି, ଭଲ ଜିନିଷଟା ସାଙ୍ଗେ ସାଙ୍ଗେ ଡିଟେକ୍ଟ କରିପାରନ୍ତିନି। କିନ୍ତୁ ଗୋଟେ ହ୍ୟୁମାନ୍ ବିଇଙ୍ଗ ହିସାବରେ ପ୍ରତ୍ୟେକଟି ମଣିଷର କିଛି ଖରାପ ଗୁଣ ଥିଲେ ବି କିଛି ଭଲ ଗୁଣ ଥିବ। ହୁଏତ କାହା ପାଖରେ 100ଟା ଖରାପ ଗୁଣ ଥିଲେ କାହା ପାଖରେ 100ଟା ଭଲ ଗୁଣ ବି ଥାଇପାରେ, ହୁଏତ କାହା ପାଖରେ 100ଟା ଖରାପ ଗୁଣ ଥିଲେ ବି ଗୋଟେ ଭଲ ଗୁଣ ବି ଥାଇପାରେ, ସେମିତି କାହା ପାଖରେ ଭଲ ଗୁଣ 100 ଥିଲେ ବି ଗୋଟେ ଖରାପ ଗୁଣ ଥାଇପାରେ। ପ୍ରତ୍ୟେକଟି ଲୋକଙ୍କ ପାଖରେ କିଛି ନା କିଛି ଭଲ ଗୁଣ ଆଉ କିଛି ନା କିଛି ଖରାପ ଗୁଣ ଅଛି। ସେମିତି ଗୋଟେ ଶିଶୁ ପାଖରେ ବି କିଛି ସେମିତି ବି ଗୁଣ ଥିବ। ତେଣୁକରି ସବୁବେଳେ ବାପା ମାଆଙ୍କର ଦାୟିତ୍ୱ ହେଉଛି ତାକୁ ଭଲ ଜିନିଷ ବତେଇବା, ଭଲ ଶିକ୍ଷା ଦେବା, ନକାରାତ୍ମକ ଜିନିଷକୁ ତା ମୁଣ୍ଡ ଭିତରକୁ ଆଣିବାକୁ ଦେବାନି। କାରଣ ସେ ଏମିତିରେ ବି ପରିବେଶ ଆଉ ସମାଜରୁ କିଛି ନା କିଛି ନକାରାତ୍ମକ ଜିନିଷ ଶିଖି ଯାଇଥାଏ। କାରଣ ପ୍ରତ୍ୟେକଟି ଲୋକ ତ ସକାରାତ୍ମକ ଅଛନ୍ତି ବୋଲି ଆମେ ଏଠି କହିପାରିବାନି, କି ପ୍ରତ୍ୟେକ ଲୋକ ନକାରାତ୍ମକ ଅଛନ୍ତି ବୋଲି ବି କହିପାରିବାନି। ସକାରୀ ନକାରୀ ଲୋକ ମିଶିକି ଅଛନ୍ତି। ତେଣୁକରି ସକାରାତ୍ମକ ଜିନିଷ ସବୁବେଳେ ଗୋଟେ ଫ୍ୟାମିଲି ମେମ୍ବର୍ସ ଆଉ ବାପା ମା ଗୋଟେ ଶିଶୁ ମୁଣ୍ଡରେ ପୂରେଇବା ଦରକାର। ତମେ ଯେଉଁ ଆକାରରେ ତାକୁ ଗଢ଼ିବ, ସେ ସେଇ ଆକାର ନେବ। ତମେ ଯେଉଁ ପ୍ରକାର ବ୍ୟବହାର ତାକୁ ଦେଖେଇବ, ସେ ତୁମକୁ ଠିକ୍ ସେଇ ପ୍ରକାର ବ୍ୟବହାର ଦେଖେଇବ। ତମେ ଯଦି ସବୁବେଳେ ତା ସହିତ ଚିଡ଼ଚିଡ଼ା ରାଗିବାର ବ୍ୟବହାର କରିବ, ତାହେଲେ ସେ ବଡ଼ ହେଲେ ଚିଡ଼ଚିଡ଼ା ହେବ, ରାଗିବ। ତମେ ଯଦି ତାକୁ କଥା କଥାରେ ପିଟିବ, ମାରିବ, ଗାଳି କରିବ, ତାହେଲେ ସିଏ ବି ସେୟା ଶିଖିବ। ସିଏ ବି ଆଉ କିଛି ପାରିବନି, ସେ ବି କଥା କଥାରେ ଗାଳି କରିବ, ଚିଡ଼ଚିଡ଼େଇବ, ରାଗିବ, କିଛି କାମ କିଛି ନ ପାରିପାରିଲେ ଅନ୍ୟକୁ ବାଡ଼େଇବାକୁ ବି ଲାଗିବ। ତେଣୁକରି ସବୁବେଳେ ପିଲାକୁ ଭଲ ଜିନିଷ ହିଁ ଶିଖାନ୍ତୁ, ଯାହାଦ୍ୱାରା କି ପିଲା ଭଲ ହେବ। ବହୁତ ଲୋକ ଅଛନ୍ତି, ଯଦି ତାଙ୍କର କୌଣସି ଶତ୍ରୁତା ଅନ୍ୟମାନଙ୍କ ସହିତ ଥିବ ବା ଅନ୍ୟମାନଙ୍କର ଶତ୍ରୁତା ତାଙ୍କ ସହିତ ଥିବ, ସେମାନେ ବତାନ୍ତି ଛୁଆକୁ, ତୁ ବି ତା ସହିତ କଥା ହଅନା, ତାଠୁ ଦୂରେଇକି ରହ। ଏସବୁ ଜିନିଷ ଧୀରେ ଧୀରେ ଛୋଟ ଛୁଆ କିଛି ଜାଣିପାରେନି, ସେ ସେୟା ହିଁ କରିବ। ଯେତେବେଳେ ବଡ଼ ହେବ, ତା'ର ମାନେ କେହି ଯଦି କିଛି ତାକୁ କହିବି ଦିଅନ୍ତି, ସେ କେତେ ଦିନ କଥା କହିବନି, ତାକୁ ଇଗ୍ନୋର କରିବ, ହୁଏତ କେବେ ବି କଥା ନ କହିପାରେ। ତାପରେ ବି ଶତ୍ରୁତା ଆଚରଣ କରିବ। ତେଣୁକରି କେବେ ହେଲେ ଗୋଟେ ଛୋଟ ଛୁଆ ମୁଣ୍ଡରେ କିଛି ଖରାପ ଜିନିଷ ପୁରାନ୍ତୁନି ଆଜ୍ଞା। ଯାହା ବି ପୁରେଇବେ, ତା ମୁଣ୍ଡ ଭିତରେ ଭଲ ଜିନିଷ ପୁରାନ୍ତୁ। ସମସ୍ତଙ୍କୁ ଏତିକି ଅନୁରୋଧ।